ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ସୁଶ୍ରୀ ତପସ୍ୱିନୀ ଦାସ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଚିତ୍ରକୁ ଦେଖ। ଏଠାରେ ଦୁଇଟି ଆମ୍ବକୁ ଚାରି ଥର ଯୋଗ କରାଯାଇଛି। ତାକୁ ଆମେ ଲେଖିପାରିବା 2 ଗୁଣନ 4 ସମାନ 8। ବାରମ୍ବାର ଯୋଗ ପ୍ରକ୍ରିୟାକୁ ଗୁଣନ କୁହାଯାଏ। ଆସ, ଗୁଣନ ବିଷୟରେ ଜାଣିବା। 49 ଗୁଣନ 3। ପ୍ରଥମେ 309କୁ ଗୁଣନ କରିବା। 3 ଗୁଣନ 9 କଲେ ଆମେ ପାଇଲା 27। 7 ଲେଖି 2କୁ ଦଶକ ଘରର ଗୁଣଫଳ ସହିତ ଯୋଗ କରିବା। 3 ଓ 4 ଗୁଣଫଳ 12, 12 ସହିତ 2 ମିଶି 14। ଗୁଣଫଳ ପାଇଲା 147। ଆମେ ଯେତେବେଳେ ଗୁଣନ କରୁଛୁ, ପ୍ରଥମେ ଏକକ ଘର ସଂଖ୍ୟାକୁ ଗୁଣନ କରାଯାଏ, ତାପରେ ଦଶକ ଘର ସହିତ ଗୁଣନ କରାଯାଏ। ଏକକ ଘରର ଅଙ୍କ 10ରୁ ଅଧିକ ହେଲେ ଦଶକ ଘରର ଗୁଣଫଳ ସହିତ ଯୋଗ କରାଯାଏ। ଦେଖ, ଆଉ ଏକ ଗୋଟିଏ ଉଦାହରଣ, 75 ଗୁଣନ 4। 4 ପଞ୍ଚା 20, 0 ଲେଖି 2କୁ ଆମେ ଦଶକ ଘରର ଗୁଣଫଳ ସହିତ ଯୋଗ କରିବା। 4 ସତା 28, 28 ସହିତ 2 ମିଶି 30। ତେବେ ଗୁଣଫଳ ପାଇଲା 300। ସେହିପରି 88 ଗୁଣନ 4 ସମାନ 4 ଅଷ୍ଟା 32, 2 ଲେଖି 3କୁ ଆମେ ଦଶକ ଘର ଗୁଣଫଳ ସହିତ ଯୋଗ କରିବା। 4 ଅଷ୍ଟା 32, 32 ସହ 3 ମିଶିଲେ ହେଲା 35। ଯୋଗଫଳ ପାଇଲା 352।